ହାଇ ଗାଏସ୍, ମୁଁ ସ୍ୟାଡ୍ ଲଭର୍ ଚନ୍ଦନ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏ ଛୋଟିଆ ଚ୍ୟାନେଲ୍କୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି କିଛି ମୋର ପର୍ସନାଲ୍ କଥାକୁ ତୁମ ଆଗରେ ସେୟାର କରିବି। ତ ଜୀବନରେ ଯେତେବେଳେ ତା ସହିତ ମୋର ବ୍ରେକଅପ୍ ହେଇଥିଲା, ମୋତେ ଏମିତି ଲାଗୁଥିଲା କି ମୁଁ ତା ବିନା ବଞ୍ଚିପାରିବିନି, ମୁଁ ମରିଯିବି, ଏମିତି ସେମିତି ବହୁତ ଦିମାଗରେ ବହୁତ କଥା ଆସୁଥିଲା ଭାଇ। ହେଲେ କ'ଣ କରିବି, କିଛି ବୁଝିପାରୁନଥିଲି। ଦିନେ ଏକା ବସିକି ଭାବିଲି, ଯଦି ମୁଁ ତା ପାଇଁ ମରିଯିବି, ସେ କ'ଣ ମୋ ପାଇଁ ମରିଯିବ? ଏଇଟା ଭାବିଲି, ବହୁତ ବହୁତ ଥର ଭାବିଲି। ଭାବି ଭାବି ମୁଁ ଡିସାଇଡ଼୍ କଲି, ନା, ମୁଁ ଯଦି ମରିଯିବି ସେ ମୋ ପାଇଁ ମରିବନି। ସେ ତ ବିନ୍ଦାସ ଆଉ ଆହୁରି ପିଲା ପଟେଇବ, ଆହୁରି ପିଲା ପଟେଇକି କଥା ହେବ, ସବୁ କିଛି କରିବ। ତ ମୁଁ କାହିଁକି ମରିଯିବି ଗୋଟେ ଝିଅ ପାଇଁ? ସେଥିପାଇଁ ଲାଇଫ୍ରେ ଯେତେ ବି ବଡ଼ ଟେନସନ୍ ଆସୁ, ଆଗରେ ଭାବ, ଏକା ବସିକି ଭାବ। କିଛି ଭାବିଲା ବେଳେ ଯଦି କିଛି ବି ଡିସାଇଡ଼୍ କରିପାରୁନ, ତାହେଲେ ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଯିଏ ତୁମକୁ ଛାଡ଼ିକି ଯାଇଛି, ଦିନେ ତୁମ ପାଇଁ କାନ୍ଦିବ। ଯଦି ଯିଏ ଛାଡ଼ିକି ଯାଇଛି ତା କଥା ବହୁତ ମନେ ପଡ଼ୁଛି, ତାହେଲେ ଗୋଟେ 90 ମାରିଦିଅ, ବିୟର୍ ମାରିଦିଅ, ଗେମ୍ ଖେଳ, ସାଙ୍ଗସାଥିମାନଙ୍କ ସହିତ ଏନ୍ଜୟ କର। ଦେଖିବ, ସେ ଛାଡ଼ିକି ଯାଇଛି ଯାଉ, ତା କଥା ଟିକେ ବି ମନେ ପଡ଼ିବନି। ତ ଭାଇମାନେ ସମସ୍ତେ କେମିତି ଅଛ? ମୁଁ ଭାବୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଭିଡ଼ିଓକୁ ଆଉ ବେଶୀ ବଡ଼ କରିବାନି, ତ ଏଇଠି ଏଣ୍ଡ କରିବା। ତ ଯେଉଁ ଭାଇମାନେ ଦେଖୁଛ, ପ୍ଲିଜ୍ ସପୋର୍ଟ କର, ପୁରା ଫୁଲ୍ ୱାଚ୍ ଟାଇମ୍ କର ଭିଡ଼ିଓକୁ। ତ ରହୁଛି, ଧନ୍ୟବାଦ, ନମସ୍କାର।